ଜୟ ଜଗନ୍ନାଥ। ୟୁଟ୍ୟୁବ ଚ୍ୟାନେଲ ସ୍ମାଇଲ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲାପରେ ସାଇଟ୍ର ବେଲ୍ ଆଇକନ୍ ଆସିବ, ତାକୁ ଦବନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକ୍ଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ଘରେ ଘରେ ତୁଳସୀ ଗଛ ଥାଏ ଏବଂ ସେହି ତୁଳସୀ ଗଛର ବେନିଫିଟ୍ ତ ବହୁତ କହିଲେ ଏମିତି ତ ଭିଡ଼ିଓ ବହୁତ ଲମ୍ବା ହୋଇଯିବ। କିନ୍ତୁ ଆଜି ଆମେ ଯେଉଁ ଟପିକ୍ ଉପରେ ଆଲୋଚନା କରିବା ପାଇଁ ଯାଉଛେ କି ତୁଳସୀ ମାଳ ଯଦି ଆପଣ ଧାରଣ କରନ୍ତି କ'ଣ ରହିବ ତା'ର ବେନିଫିଟ୍, ଏବଂ ତୁଳସୀ ମାଳ ପିନ୍ଧିବା ଦ୍ୱାରା ଆପଣଙ୍କର କ'ଣ କ'ଣ ଲାଭ ହୋଇଥାଏ। ମନେ ରଖନ୍ତୁ, ଯଦି ତୁଳସୀ ଗଛ ଏମିତି ଗୋଟେ ଗଛ, ଏହା ବହୁତ ପବିତ୍ର, ପ୍ରତ୍ୟେକ ଘରେ ଘରେ ତୁଳସୀ ଗଛ ଥାଏ। କିନ୍ତୁ ଯେଉଁ ଘରେ ତୁଳସୀ ଗଛ ନଥାଏ ସେ ଗଛ ଘରେ ମାତା ଲକ୍ଷ୍ମୀଙ୍କର ବାସ ହୋଇନଥାଏ। ଯେଉଁଠାରେ ତୁଳସୀ ଗଛ ଥାଏ ସେଇଠାରେ ହେ ତୁଳସୀ ଗଛ ଯେଉଁ ଥିବ ସେଇ ଘରେ ମାତା ଲକ୍ଷ୍ମୀଙ୍କର କୃପା ନିଶ୍ଚିତ ରହିବ। ଏବଂ ଯଦି ତୁଳସୀ ମାଳ ଆପଣ ଧାରଣ କରିବେ ତାହେଲେ ଆପଣଙ୍କ ପାଇଁ ବି ମଧ୍ୟ ମାତା ଲକ୍ଷ୍ମୀଙ୍କର କୃପା ବହୁତ ରହିଥାଏ। ଚାଲନ୍ତୁ ଆରମ୍ଭ କରିବା, ଯେଉଁ ତୁଳସୀ ମାଳ କେଉଁ ଜାଗାରେ ପିନ୍ଧିଲେ କିମ୍ବା ଧାରଣ କରିଲେ ଆପଣଙ୍କର କ'ଣ ଲାଭ ହୋଇଥାଏ। ହାତରେ ଯଦି ତୁଳସୀ ମାଳ ଧାରଣ କରନ୍ତି ତାହେଲେ ପାତକ ନାଶ ହୁଏ ଆପଣଙ୍କ ପାଇଁ। ଯେତେ ପାପ ମଧ୍ୟ ବି ଲାଇଫ୍ରେ କରିଥିବେ ସେ ପାପ ଦୂର ହେବ ଏବଂ ଆପଣଙ୍କୁ ପୁଣ୍ୟ ମିଳିଥାଏ। ଯଦି ତୁଳସୀ ମାଳ ଆପଣ ବାହୁରେ ଧାରଣ କରିବେ ତାହେଲେ ସୁରାପାନ ଦୋଷକ୍ଷୟ ମଧ୍ୟ ହୋଇଥାଏ। ଯଦି କାନରେ ଆପଣ ତୁଳସୀ ମାଳ ଧାରଣ କରିବେ ତାହେଲେ ଭକ୍ତିଭାବ ଜାଗ୍ରତ ହୁଏ ଓ ଗୋହତ୍ୟାର ଦୋଷ ମଧ୍ୟ ନିବାରଣ ହୋଇଥାଏ। ହୃଦୟରେ ତୁଳସୀ ମାଳ ଧାରଣ କଲେ ମାତୃହରଣ ଦୋଷ ମଧ୍ୟ ହରଣ ହୋଇଥାଏ ଏବଂ ଶରୀରରେ ତୁଳସୀର ମାଳ ଧାରଣ କଲେ ବ୍ରହ୍ମହତ୍ୟା ଦୋଷ ମଧ୍ୟ ହରଣ ହୋଇଥାଏ। ତ ନିଶ୍ଚିତ ତୁଳସୀ ଗଛ ଏମିତି ଗୋଟିଏ ପବିତ୍ର ଗଛ, ତା ଗଛର ତ ହିଁ ପବିତ୍ରତା ଥାଏ। କିନ୍ତୁ ଯଦି ମାଳ ଆପଣ ପିନ୍ଧିବେ, ଏହି ମାଳ ତୁଳସୀ ମାଳ ପିନ୍ଧିବା ଦ୍ୱାରା ଆପଣଙ୍କର ମଧ୍ୟ ସବୁ କ୍ଷେତ୍ରରେ ସଫଳତା ପାଇବେ। ପ୍ରଥମେ କହିବା ପାଇଁ ଚାହୁଁଛି, ତୁଳସୀ ମାଳ ଯଦି ଆପଣ ବେକରେ ପକାଇବେ ତାହେଲେ ଆପଣଙ୍କୁ ଆମିଷ ଛାଡ଼ିବା ପାଇଁ ପଡ଼ିବ। ଯଦି ଆମିଷ ଖାଇ ଆପଣ ତୁଳସୀ ମାଳ ପିନ୍ଧିବେ ତାହେଲେ ତାହାର ବେନିଫିଟ୍ କେବେ ବି ମିଳିବ ନାହିଁ। ଏବଂ ତୁଳସୀ ମାଳ ବେକରେ ପକାଇଲା ଦ୍ୱାରା ଆପଣଙ୍କର ସବୁ ରୋଗ ମଧ୍ୟ ଦୂର ହୋଇଥାଏ ଏବଂ ଥଣ୍ଡା, କାଶ, ଜ୍ୱର ଜନିତ, ଇନଫେକ୍ସନ୍ ଜନିତ କିଛି ରୋଗ ସେସବୁ ମଧ୍ୟର ଉପଶମ ମିଳିଥାଏ। ଏବଂ ତୁଳସୀ ମାଳ ପକାଇବା ଦ୍ୱାରା ଆପଣ କେବେ ବି ଆଇଁଷ ଭୋଜନ କରିବେ ନାହିଁ। ଯଦି ଆପଣ ଆଇଁଷ ଭୋଜନ କରୁଥିବେ ତାହେଲେ ତୁଳସୀ ପତ୍ରର କିମ୍ବା ତୁଳସୀ ଗଛର ମାଳ କିମ୍ବା ତୁଳସୀ ପତ୍ର ମାଳ ଯାହା ବି ଆପଣ ବେକରେ ପକାଇବେ ତାହା ପାପ ହୋଇଥାଏ। ଏବଂ ତୁଳସୀ ଗଛର ମାଳ ଯଦି ପକାଇବେ, ତୁଳସୀ ମାଳ ଯଦି ଆପଣ ପକାଇବେ, ମନ ଶାନ୍ତ ରହିବ। ଯାହାର ଯେଉଁ ପିଲାମାନଙ୍କର ଦେଖୁଥିବେ, ଛୋଟ ଛୋଟ ପିଲା କିମ୍ବା ବଡ଼ ଲୋକ ମଧ୍ୟ ଯେଉଁମାନେ ଅଧିକା ରାଗୁଛନ୍ତି, ଟିକେ ଟିକେ କଥାରେ ରାଗ ଅଧିକା ହୋଇଯାଏ, ଅତ୍ୟଧିକ ରାଗୁଛନ୍ତି, ସେମାନେ ମଧ୍ୟ ତୁଳସୀ ମାଳ ପକାଇବା ଦରକାର, ଯେଉଁଦ୍ୱାରା କି ସେମାନଙ୍କର ମାଇଣ୍ଡ ଥଣ୍ଡା ରହିବ ଏବଂ ମନ ମଧ୍ୟ ଭଲ ରହିବ, ପାଠ ମଧ୍ୟ ଭଲ ପଢ଼ିବେ ଏବଂ ରାଗ ଯେତେ ମାତ୍ରାରେ ସେମାନେ କରୁଥିବେ ରାଗ ଟିକେ କମିଯିବ। ତ ନିଶ୍ଚିତ ତୁଳସୀ ଗଛ ଯେମିତି ଆପଣମାନେ ସମସ୍ତଙ୍କ ଘରେ ଥାଏ, କିନ୍ତୁ ତୁଳସୀ ମାଳ ଯଦି ଆପଣ ପକାଇ ପାରିବେ ଯାହାଦ୍ୱାରା ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ ଏବଂ ମାତା ଲକ୍ଷ୍ମୀଙ୍କର କୃପା ମିଳିବା ସହିତ ଆପଣଙ୍କୁ ମାନସିକ ଅଶାନ୍ତି ଦୂର ହେବ, ମନ ଥଣ୍ଡା ରହିବ, ମାଇଣ୍ଡ ସ୍ଥିର ରହିବ। ଛୋଟ ଛୋଟ ପିଲାମାନେ ଯେଉଁ ମାଇଣ୍ଡ ବାଡ଼ଚଗିଲା ହୁଅନ୍ତି, ଚଗିଲା ହୁଅନ୍ତି, ସେମାନଙ୍କ ବେକରେ ନିଶ୍ଚିତ ଗୋଟିଏ ତୁଳସୀ ମାଳ ପକାଇବା ଦରକାର, ଯେଉଁଦ୍ୱାରା କି ମାଇଣ୍ଡ ସେମାନଙ୍କର କନଷ୍ଟାଣ୍ଟ ରହିବ ଏବଂ ଭଲ ପାଠ ପଢ଼ିବେ ମଧ୍ୟ। ତା ସହିତ ତୁଳସୀ ମାଳ ମଧ୍ୟ ଚାହିଁଲେ ମଧ୍ୟ ଅନଲାଇନ୍ରୁ ଆପଣ ମଗାଇ ପାରିବେ ଏବଂ ଯଦି ତୁଳସୀ ମାଳ ବି ଯଦି ଆପଣ ନ ପକାଇ ପାରୁଛନ୍ତି ତାହେଲେ ତୁଳସୀ
କାଠି ଯେଉଁ ଆପଣ ଘରେ ରଖିଛନ୍ତି ତା'ର ମଧ୍ୟ ଆପଣଙ୍କ ହାର କରି ମଧ୍ୟ ବେକରେ ପିନ୍ଧି ପାରିବେ, ଯେଉଁଦ୍ୱାରା କି ମଧ୍ୟ ତା'ର ବେନିଫିଟ୍ ମଧ୍ୟ ଆପଣ ମଧ୍ୟ ମିଳିପାରିବ। ଏବଂ ସବୁଠୁ ବେଷ୍ଟ ହେବ ତୁଳସୀ ମାଳ ଆପଣ ବାହାରୁ ମଗେଇକି ପିନ୍ଧନ୍ତୁ, ଯେଉଁଦ୍ୱାରା କି ଆପଣ ସେଥିରେ ଭଲ ହେବ, କାରଣ ଏଥିରେ ଆପଣ ବନେଇବା ପାଇଁ ଟିକେ କଷ୍ଟ ହୋଇପାରେ। ଘରେ ଯେଉଁ ତୁଳସୀ ଗଛ ଅଛି ତ ନିଶ୍ଚିତ ଆପଣ ଅନଲାଇନ୍ରୁ ମଗେଇକି ପିନ୍ଧନ୍ତୁ, ଏବଂ ତୁଳସୀ ପିନ୍ଧିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ମିଳିଥାଏ, ଭଗବାନ ବିଷ୍ଣୁଙ୍କୁ ମଧ୍ୟ କୃପା ମିଳିଥାଏ, ଏବଂ ଆପଣଙ୍କ ଲାଇଫ୍ରେ ମଧ୍ୟ ନୂଆ ରାସ୍ତା ମଧ୍ୟ ଆପଣଙ୍କୁ ଦେଖାଯିବ, ଏବଂ ମାଇଣ୍ଡ ମଧ୍ୟ କୁଲ୍ ରହିବ। ଏବଂ ଗୋଟେ ଯେମିତି ଆପଣ ସମସ୍ତେ ଜାଣନ୍ତି କି ମାଇଣ୍ଡ ଯଦି ଥଣ୍ଡା ରହିଲା ତାହେଲେ ସବୁ ମଧ୍ୟ ଥଣ୍ଡା ରହିବ। ତ ନିଶ୍ଚିତ ଆପଣ ତୁଳସୀ ମାଳ ଯଦି ଧାରଣ କରିବା ପାଇଁ ଚାହୁଁଛନ୍ତି କରନ୍ତୁ, କିନ୍ତୁ ତୁଳସୀ ମାଳ ପିନ୍ଧିଲା ପରେ ଆପଣ ଆଇଁଷ ଛାଡ଼ିବା ପାଇଁ ପଡ଼ିବ। ସେଥିପାଇଁ ଯଦି ଆପଣ ଆଇଁଷ ଖାଉଛନ୍ତି ତାହେଲେ ତୁଳସୀ ମାଳ ଧାରଣ କରନ୍ତୁ ନାହିଁ, ଆଉ ଯଦି ଆପଣ ତୁଳସୀ ମାଳ ଆଇଁଷ ନ ଖାଉଛନ୍ତି ତାହେଲେ ଆପଣଙ୍କ ପାଇଁ ବହୁତ ବଢ଼ିଆ ହେବ, ଏବଂ ଆପଣ ନିଶ୍ଚିତ ତୁଳସୀ ମାଳ ଗୋଟେ ବେକରେ ପକାନ୍ତୁ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କମେଣ୍ଟ ସେୟାର ମଧ୍ୟ କରନ୍ତୁ, ଏବଂ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଆପଣ ଦେଖିକି ଯେମିତି ତା ଲାଭ ପାଇଲେ ଅନ୍ୟମାନଙ୍କୁ ମଧ୍ୟ ଦେଖିବାର ସୁଯୋଗ ଦିଅନ୍ତୁ। ଏବଂ ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ହସ ଖୁସିର ଦିନ କଟାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।